କଟକଣାରେ ପାଳିତ ହେଲା ମା ମାଣିକେଶ୍ୱରୀଙ୍କ ଚୈତ୍ର ପର୍ବ। ସବୁବର୍ଷ ଭଳି ଭକ୍ତଙ୍କ ସମାଗମ ନଥିଲା, ଅଳ୍ପ କିଛି ଶ୍ରଦ୍ଧାଳୁଙ୍କୁ ଏକାଠି କରି ମାଙ୍କ ପୂଜା କରାଯାଇଥିଲା। କେଉଁ ଆଦି କାଳରୁ ମାଙ୍କ ଚୈତୀ ପର୍ବ ପାଳନ ହୋଇଆସୁଛି। ମା ଠାକୁରାଣୀ ଶାଶୁଘରୁ ଅର୍କା ବାହାଲିପଡ଼ାରେ ବାପ ଘରକୁ ଆସିଥାନ୍ତି। ଘରକୁ ଆସିବା ସମୟରେ ନଗର ପରିକ୍ରମା କରିଥାନ୍ତି। ଲୋକଙ୍କ ବିଶ୍ୱାସ ଅଛି ଯେ ମା ନଗର ଭ୍ରମଣ ସମୟରେ ମାନସିକ ଜଣାଇଲେ ପୂରଣ ହୋଇଥାଏ। ଆଜି ବୁଢ଼ା ରଜା ଭୈରବ ଠାକୁରାଣୀ ଆଉ ମାଣିକେଶ୍ୱରୀ ଏଠି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ପ୍ରାୟ ଏଇ ଯାତ୍ରା ପ୍ରତିବର୍ଷ ଆସୁଛି। ଏଇଟା ପାରମ୍ପରିକ ହିସାବରେ ବହୁ ବର୍ଷ ଆଗରୁ ମାନେ ଚଳି ଆସୁଥିଲା, ମଝିରେ ଟିକେ ବ୍ୟତିକ୍ରମ ହୋଇଥିଲା, କିନ୍ତୁ ଏବେ ପାଖାପାଖି 3 ବର୍ଷ ହୋଇଗଲା, 3 ବର୍ଷ ହେଲା ଏଇ ଯାତ୍ରାଟା ହେଉଛି। ଏଇ ଯାତ୍ରାର ବିଶେଷତ୍ୱ ହେଲା ପ୍ରାୟ ଯେତେ ବି ମାନସିକ ଧରି ଯାହା ବି ମନରେ ମାନସିକ ରଖିଥିସନ୍ ସେ ମାନସିକଟା ତାଙ୍କ ପୂରଣ ହେସି, ଆଉ ଏଇଟା ସମସ୍ତେ ଜାଣିଛନ୍। ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଛତିଶଗଡ଼ ଅଞ୍ଚଳରୁ ବହୁତ ଲୋକ ଆସିକରି ଯାତ୍ରାରେ ସମସ୍ତେ ଆସନ୍। ଯେହେତୁ କୋଭିଡ଼ କଟକଣା ଲାଗି ଏ ବର୍ଷ ଟିକେ କେହି ଆସିନାଇପାରିଲେ, ତଥାପି ଆଜି ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ଯାତ୍ରାଟା ସକାଳୁ ଆରମ୍ଭ ହୋଇକରି ଏବେ ସନ୍ଧ୍ୟାରେ ସରିଛେ। ତା ପ୍ରତି ପଡ଼ାର ସବୁ ଘର ବୁଲି ବୁଲି ଯାତ୍ରା ସରିଲା। ଚୈତି ପରପରେ ଲୋକଗୀତ ସାଙ୍ଗକୁ ଡମ୍ବୁରୁ ବାଜାରେ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ବଳିପୂଜା, ଦୋଳପସା, ମାଙ୍କ ନାଚ ଜନମନ ମୋହିନିଏ। ମାଙ୍କ ପୂଜା ପାଇଁ ସ୍ୱତନ୍ତ୍ର ରାଜା ଘରୁ ପୂଜା ସାମଗ୍ରୀ ଆସିଥାଏ ପୂଜାଶାଲକୁ। ତେବେ ଚଳିତ ବର୍ଷ କୋଭିଡ କଟକଣାରେ ପୂଜା କରାଯାଇଥିଲେ ବି ବୋଦା ଛେଳି ବଳି ପକାଯାଇଥିଲା। ଆସିଥିଲୁ ଟିକେ ମାଆକେ ଦର୍ଶନ କରିବା ଲାଗି। ଏଇଟା ମୁଁ ଆଗରୁ ବହୁତ ଆଗରୁ ଶୁଣିଥିଲି ଯେ ଏଇ ପାଖେ ଗୋଟେ ଏମିତି ପୂଜା ହେସି, ଆଉ ଦେବୀ ଆଇସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି, ଯିଏ ଯାହା ମାଗିଲେ ମା ପୁରା କରସନ୍ ବୋଲିକିନା ମୁଁ ଶୁଣିଥିଲି। ହେଲେ ବହୁତ ଇଚ୍ଛା ଥିଲା ଦେଖବାର ଲାଗି, ସୁଯୋଗ ନାଇଁ ମିଳୁଥାଏ। ଆଜି ଆସିଛି ଏନେକେ ଦେଖିଲି, ବହୁତ ଖୁସି ଲାଗିଲା। ଓଡ଼ିଶାରେ ନାଇଁ, ଓଡ଼ିଶା ବାହାରୁ ବି ଛତିଶଗଡ଼ରୁ ବି ବହୁତ ଆସିଥିଲେ ସବୁ ଭକ୍ତ ସବୁ, ଯାହାର ମାନସିକ ମାନେ ପୁରା ହେଇଥିଲା, ସେମାନେ ସବୁ ଆଣିକି ଆସିଥିଲେ ତାଙ୍କର ଭୋଗ ସବୁ। ଶୁଣିଥିଲେ ସମସ୍ତେ କହୁଥିଲେ କି ଯାହା ମାନସିକ କଲେ ପୁରା ହେଇଯାଇସି, ସେ ଜାଗାରେ ଏମିତି ଭଗବାନ ଦେବୀ ଖେଳସନ୍। ଇଚ୍ଛା ବି ଥିଲା ବହୁତ ଜାଣବାର୍ ଲାଗି, ଦେଖବାର୍ ଲାଗି। ହେଲେ ଆଜି ମାଆର ଆଶୀର୍ବାଦରୁ ମୁଁ ଆସିକିନା ଆଜି ଦେଖିଲି ଏଠାନ୍କେ, ବହୁତ ଖୁସି ଲାଗୁଛେ, ଆଉ ଗର୍ବ ଅନୁଭବ ବି ଲାଗୁଛେ, କାହିଁକି ଆମର ଆଧୁନିକ ଯୁଗରେ ବି ଆଜିକାଲି ଆମର ପରମ୍ପରାକେ ବଞ୍ଚେଇକିନା ରଖିଛନ୍। ମାଙ୍କ ଚୈତି ପର୍ବ ଦେଖିଲେ କଳାହାଣ୍ଡିର କଳା ସଂସ୍କୃତି ପରମ୍ପରା ଆଜି ବି ଉଜ୍ଜୀବିତ ହୋଇ ରହିଛି ବୋଲି ମନେ ହୁଏ। ହେଲେ କୋଭିଡ କଟକଣା ପାଇଁ ଏଥର ପୂଜାରେ କିଛିଟା ଫିକା ପଡ଼ିଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।